ରାତି ପାହିଲେ ନୂଆଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ନିର୍ଦ୍ଧାରଣ ସହ ନୂଆ ଧାନ ପହଞ୍ଚି ସାରିଲାଣି। ତେବେ ପରମ୍ପରା ଅନୁଯାୟୀ ମାଙ୍କ ଠାରେ ଲଗ୍ନ ଅନୁସାରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନୂଆଖାଇ ପାଳିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ତେବେ କରୋନା କଟକଣା ଯୋଗୁଁ ମା ମନ୍ଦିରରେ ବନ୍ଦ ଥିବାରୁ ମାଙ୍କ ଦର୍ଶନ ପାଇପାରିବେନି ସମ୍ବଲପୁରବାସୀ। ହେଲେ ଡିଜିଟାଲ ମାଧ୍ୟମରେ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଫେସବୁକ୍ ଲାଇଭ୍ କରି ଟ୍ରଷ୍ଟ ବୋର୍ଡ ସମସ୍ତଙ୍କୁ ମା ସମଲେଇଙ୍କ ଦର୍ଶନ କରାଇବ। ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ତାଙ୍କର ଭାବାବେଗକୁ ଦୃଷ୍ଟି ରଖିକରି ଆମେ ଡିଜିଟାଲ ପ୍ଲାଟଫର୍ମ ଫେସବୁକ୍ ମାଧ୍ୟମରେ ଆଗାମୀକାଲି ମଧ୍ୟ ପୁରା ଟୋଟାଲ ପ୍ରୋସିଡିଂ ଯେଉଁ ନୂଆଖାଇର ମାଆଙ୍କ ପାଖରେ ଯେଉଁ ପୂଜାର୍ଚ୍ଚନା ବିଧିବିଧାନ ଯାହା ହେବା କଥା ସମସ୍ତେ ସେମାନେ ଘରୁ ଥାଇକରି ଦେଶ ବିଦେଶରେ ଥାଇକରି ମଧ୍ୟ ସମସ୍ତେ ଦର୍ଶନ କରିପାରିବେ। ଏବଂ କାଲି ଯେହେତୁ କୋଭିଡ଼ କଟକଣା ଅଛି ଏବଂ ଭିଡ଼କୁ ଆମେ ବାରଣ କରିବା ପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ନିବେଦନ କରିବି ଯେ କାଲି କେହି ଆମର ଯେହେତୁ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ନାହିଁ ତ ସମସ୍ତେ ଘରେ ରହିକରି ନିଜର ଇଷ୍ଟଦେବ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିକରି ନବାନ୍ନ ଭକ୍ଷଣ କରନ୍ତୁ ଏବଂ ମାଆଙ୍କର ଦର୍ଶନ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କରନ୍ତୁ। ତେବେ ସକାଳ 9:15ରୁ ମନ୍ଦିର ଟ୍ରଷ୍ଟ ଲାଇଭ୍ ଆରମ୍ଭ କରିବାର କାର୍ଯ୍ୟକ୍ରମ ଥିବାବେଳେ 9:35ରୁ 9:50 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରାୟତଃ ଲୋକେ ନୂଆଖାଇ ପାଇଁ କିଣାକିଣି କରିସାରିଲେଣି। ଘରେ ଘରେ କୁରେଇ ପତ୍ର, ମହୁଲ ପତ୍ର, ସରଗୀ ପତ୍ର ମଧ୍ୟ ପହଞ୍ଚି ସାରିଲାଣି। ବର୍ଷଯାକର ରାଗରୁଷାକୁ ଭୁଲି ଏକତ୍ର ଭୋଜନ କରି ସମଗ୍ର ପଶ୍ଚିମ ଓଡ଼ିଶା ପାଳିଥାଏ ନୂଆଖାଇ ପର୍ବ। ତେବେ ଜୁହାର ଭେଟ ପରମ୍ପରା ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଥିବା ଲୋକେ କହିଛନ୍ତି। ଆମେ ସବୁ କିଣାକୁଡ଼ି ସରିଲାନ, ଧାନ କୁରେ ପତର ଆମର ଯେତେ ବି ସାମଗ୍ରୀ ଆମର ଲାଗ୍ସି ନୂଆଖାଇଥି ସବୁ ଆମର ବଡ଼ ବଡ଼ ଖାଲୁକ ଯାଇକରି କିଣିକି ଆଣିଲେନ ସମୟ ସବୁ ପ୍ରସ୍ତୁତି ସରିଲାନ। କିନ୍ତୁ ଯେହେତୁ ସମଲେଇ ମନ୍ଦିରଟା ପାଖେ ଅଛେ ସବୁ ବର୍ଷ ଆମେ ଦର୍ଶନ କରି ଆସୁ, ଏ ବର୍ଷଟା ଆମେ କରି ନା ପାରୁ, ଦୁଃଖୀ ଅଛୁ। ଅନେକ ବର୍ଷର ପରମ୍ପରା ଏଥର ଭାଙ୍ଗିଲା, ଏଥର ମା ସମଲେଶ୍ୱରୀକୁ ସିଧାସଳଖ ଭକ୍ତ ଦର୍ଶନ କରିପାରିବେ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ନୂଆଖାଇ ଦିନରେ ମାଆଙ୍କୁ ଦର୍ଶନ କରିବେ ଭକ୍ତ। ସେପଟେ ନୂଆଖାଇ ପାଇଁ ସମସ୍ତ ପ୍ରସ୍ତୁତ କରିସାରିଲେଣି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଆର୍ଗସ୍ ନ୍ୟୁଜ୍।